ଶ୍ରୀକୃଷ୍ଣ କହନ୍ତି, ସମାଜର ଦୃଷ୍ଟିରେ ପ୍ରାୟତଃ ସେହି ପୁରୁଷ ଅସୁନ୍ଦର ବୋଲାଏ ଯାହାର ଅଣ୍ଟି ଖାଲି ଥାଏ ଏବଂ ଯିଏ କର୍ମହୀନ ଥାଏ। କିନ୍ତୁ ସତ୍ୟ ଏହା ଯେ ବାସ୍ତବ ସୌନ୍ଦର୍ଯ୍ୟ ବାହ୍ୟ ପୋଷାକ କିମ୍ବା ସମ୍ପତ୍ତିରେ ନୁହେଁ, ବରଂ କର୍ମ ଏବଂ ଆତ୍ମସମ୍ମାନରେ ଥାଏ। ମନେ ରଖନ୍ତୁ, ଛତା ବର୍ଷାରୁ ବଞ୍ଚାଇ ପାରିବ, କିନ୍ତୁ ବୁଡ଼ିବାରୁ ନୁହେଁ। କାରଣ ବୁଡ଼ିବା ମୁଣ୍ଡରୁ ନୁହେଁ, ପାଦରୁ ଆରମ୍ଭ ହୋଇଥାଏ। ତେଣୁ ପ୍ରତ୍ୟେକ କଥାକୁ ମନକୁ ନିଅନ୍ତୁ ନାହିଁ। ଯିଏ ଯେପରି, ତା ସହ ସେହିପରି ହୋଇ ରୁହନ୍ତୁ ଏବଂ ଖୁସି ରୁହନ୍ତୁ। ସମୟର ଶକ୍ତି ଏତେ ଯେ ଆମକୁ ତାହା ଗଢ଼ିଦିଏ ଯାହା ଆମେ କେବେ ନଥିଲୁ। କିନ୍ତୁ ମନ ଏବଂ ମନର ଗଭୀରତାକୁ କେବଳ ସମ୍ବେଦନଶୀଳ ଲୋକମାନେ ବୁଝିପାରନ୍ତି। ପରମାତ୍ମା ସବୁକିଛି ଜାଣନ୍ତି। ଆପଣଙ୍କ ବିଚାର, ଆପଣଙ୍କ ଲୋକ ଦେଖାଣିଆ ସ୍ୱଭାବ ଏବଂ ଆପଣଙ୍କ ସତ୍ୟତା ସବୁ ତାଙ୍କ ଦୃଷ୍ଟିରେ ଅଛି। ଦୁଃଖର ପ୍ରଦର୍ଶନ କରିବା ଗର୍ବର କଥା ନୁହେଁ। ସତ ତ ଏହା ଯେ ଯାହା ମିଳିଗଲା ତାହାକୁ ସ୍ୱୀକାର କରନ୍ତୁ, ଯାହା ମିଳିଲା ନାହିଁ ତାହାକୁ ଆକାଂକ୍ଷାରୁ ମୁକ୍ତ କରିଦିଅନ୍ତୁ। ଦୁର୍ବଳ ସ୍ମୃତିଶକ୍ତି ହେବା କେବେ କେବେ ବରଦାନ ହୋଇଯାଏ, କାରଣ ଯେଉଁମାନଙ୍କର ପ୍ରତ୍ୟେକ କଥା ମନେ ଥାଏ, ସେମାନେ ସବୁଠାରୁ ଅଧିକ ବ୍ୟସ୍ତ ରୁହନ୍ତି। ଦିନେ ମୁଁ ମୋର ଛାଇକୁ ପଚାରିଲି, "ତୁ କାହିଁକି ମୋ ସହିତ ଚାଲୁଛୁ?" ସେ ହସି କହିଲା, "ଆଉ ତୋ ସହିତ କିଏ ଅଛି?" ଏହା ହିଁ ସଂସାରର ନିୟମ। କେହି ସାଥୀ ନୁହନ୍ତି, କେବଳ ନିଜ ଆତ୍ମା ବ୍ୟତୀତ। ତେଣୁ ପ୍ରତ୍ୟେକଙ୍କୁ ବଦଳାଇବା ଚେଷ୍ଟା ଛାଡ଼ି ଦିଅନ୍ତୁ। ଯେଉଁମାନେ ମନ୍ଦ, ସେମାନଙ୍କୁ ସେହିପରି ରହିବାକୁ ଦିଅନ୍ତୁ। ଆପଣ କେବଳ ନିଜକୁ ସେମାନଙ୍କଠାରୁ ଅଲଗା ରଖନ୍ତୁ। ସବୁଠାରୁ ବଡ଼ ଯନ୍ତ୍ରଣା ସେହି ଦିଏ ଯାହାଙ୍କ ଉପରେ ଆମେ ସବୁଠାରୁ ଅଧିକ ଭରସା କରୁ, କାରଣ ପ୍ରେମ ଯେତେ ଗଭୀର ହୁଏ, ଆଘାତ ସେତେ ଗଭୀର ଲାଗିଥାଏ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ମିଥ୍ୟା ହୁଏ ନାହିଁ। ଜୀବନର ସବୁଠାରୁ ବଡ଼ ପାଠ ଏହା ହିଁ, ନା କେବେ କାହାଠାରୁ ସମ୍ପୂର୍ଣ୍ଣ ଆଶା ରଖନ୍ତୁ, ନା କେବେ ସମ୍ପୂର୍ଣ୍ଣ ନିରାଶ ହୋଇଯାଆନ୍ତୁ। ଶ୍ରୀକୃଷ୍ଣ କହନ୍ତି, ଯେତେବେଳେ କେହି ଆପଣଙ୍କୁ ଅଣଦେଖା କରେ, ସେତେବେଳେ ଚୁପଚାପ ଦୂରେଇ ଯାଆନ୍ତୁ। ସମ୍ବନ୍ଧ ନିଜ ସ୍ଥାନରେ ରହେ, କିନ୍ତୁ ଆତ୍ମସମ୍ମାନ ନିଜ ସ୍ଥାନରେ। ଯିଏ ନିଜ ସ୍ୱାଭିମାନର ରକ୍ଷା କରେ ନାହିଁ, ସେ ପ୍ରତ୍ୟେକ ସ୍ନେହରେ ନିର୍ଭରଶୀଳତା ଖୋଜିଥାଏ। ପ୍ରାର୍ଥନା କରିଥିଲି ଶାନ୍ତିର ଆଶ୍ରୟ ପାଇଁ, ମାତ୍ର ଜଗତର ଝଡ଼କୁ ଏହା ପସନ୍ଦ ଆସିଲାନି ଯେ କେହି ଶାନ୍ତିରେ ବଞ୍ଚିଯାଉ। ହସିବାର ଅଭ୍ୟାସ ରଖୁଥିବା ବ୍ୟକ୍ତିର ସବୁଠାରୁ ବଡ଼ ସମସ୍ୟା ଏହା ଯେ ଲୋକେ ତାର ଯନ୍ତ୍ରଣାର ଗଭୀରତା ବୁଝନ୍ତି ନାହିଁ। ସେ ଯେକୌଣସି ପରିସ୍ଥିତିର ସାମ୍ନା କରିପାରେ। ସମ୍ମାନ ପାଇବାର ଇଚ୍ଛା ତ ପ୍ରତ୍ୟେକଙ୍କର ଥାଏ, କିନ୍ତୁ ଏହାକୁ ଫେରାଇବାର ସାହସ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ନିଜ ଭାବନାକୁ ସେହିଠାରେ ବ୍ୟକ୍ତ କରନ୍ତୁ ଯେଉଁଠାରେ ତାହାର ମୂଲ୍ୟ ଅଛି, ନଚେତ୍ ଆପଣଙ୍କ ଲୁହ ମଧ୍ୟ କେବଳ ପାଣି ହିଁ ମନାଯିବ। ପ୍ରକୃତ ବନ୍ଧୁ ସେହି ଅଟନ୍ତି ଯେଉଁମାନଙ୍କ ଉପସ୍ଥିତି ପାଇଁ ଆପଣଙ୍କୁ ବିପଦ ସମୟରେ ଖୋଜିବାକୁ ପଡ଼େ ନାହିଁ। ସେମାନେ ବିନା ଡାକରାରେ ଆପଣଙ୍କ ସହ ଠିଆ ହୋଇଥାନ୍ତି। ବିପଦ ସମୟରେ ସାହାଯ୍ୟର ଆଡମ୍ବର କରୁଥିବା ଲୋକେ ପ୍ରାୟତଃ ଭିତରେ ଭିତରେ ଆପଣଙ୍କ ବିନାଶରେ ଖୁସି ହୁଅନ୍ତି। ତେଣୁ ସେମାନଙ୍କ ଉପରେ ଅଧିକ ଭରସା କରନ୍ତୁ ନାହିଁ। ଯଦି କୌଣସି ସମ୍ପର୍କରେ ସମ୍ମାନ ଏବଂ ସମୟ ମାଗିବା ପରେ ମିଳୁଛି, ତେବେ ସେ ସମ୍ପର୍କ ଆପଣଙ୍କ ଯୋଗ୍ୟ ନୁହେଁ। ଆପଣଙ୍କ ଆତ୍ମସମ୍ମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଜଗତରେ ମିଥ୍ୟାକୁ ଲୋକେ ଧୀରେ କୁହାଗଲେ ବି ଶୁଣି ନିଅନ୍ତି, କିନ୍ତୁ ସତ୍ୟ ଯେତେ ଚିତ୍କାର କରି କୁହାଗଲେ ମଧ୍ୟ ତାହା ଶୁଣିବା ପାଇଁ ଲୋକ କମ୍ ଥାଆନ୍ତି। ଏକାକୀ ଚାଲିବାର ସାହସ ରଖୁଥିବା ବ୍ୟକ୍ତି ହିଁ ଇତିହାସ ରଚନ୍ତି। ଏକାକିତ୍ୱ ମଧ୍ୟ ଏକ ପାଠ, ଯାହା ଭିଡ଼ରେ କେବେ ମିଳିପାରିବ ନାହିଁ। ସଠିକ୍ ବାଟରେ ଚାଲିବା ଏବଂ ଦୃଢ଼ ଇଚ୍ଛା ରଖୁଥିବା ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳ ନିଶ୍ଚୟ ମିଳିଥାଏ। କେହି ସାଥୀ ହେଉ ବା ନ ହେଉ, ଲୋକେ ଆସନ୍ତି ଏବଂ ଯାଆନ୍ତି। ଯିଏ ସବୁବେଳେ ଆପଣଙ୍କ ସାଥିରେ ରହେ, ସେ ହେଉଛି ଆପଣଙ୍କ ନିଜର ପରିଚୟ। ଏହି ସଂସାରରେ ପ୍ରକୃତ ସାଥୀ କେବଳ ଆପଣଙ୍କ ଆତ୍ମବଳ। ଅନ୍ୟମାନଙ୍କୁ ଏହି ଭିଡ଼ରେ ଖୋଜନ୍ତୁ ନାହିଁ। ଏଠାରେ ଲୋକେ ପରିସ୍ଥିତି ଅନୁସାରେ ରଙ୍ଗ ବଦଳାନ୍ତି। କେବେ କେବେ ନିଜର ଲୋକମାନେ ମଧ୍ୟ ଅଜାଣା ହୋଇଯାଆନ୍ତି ଏବଂ ଯାହାଙ୍କଠାରୁ କୌଣସି ଆଶା ନଥାଏ, ସେହିମାନେ ହିଁ ଆପଣଙ୍କୁ ସବୁଠାରୁ ବଡ଼ ସାହାରା ଦିଅନ୍ତି। କିଛି କ୍ଷତ କେବେ ସମ୍ପୂର୍ଣ୍ଣ ଭରି ନଥାଏ, କିନ୍ତୁ ସେ ଆପଣଙ୍କୁ ସହନଶୀଳତା ଶିଖାଇଥାଏ। ଏହି ଅନୁଭବ ଗୁଡ଼ିକରୁ ଆପଣ ଆହୁରି ଦୃଢ଼ ହୋଇଥାନ୍ତି। ଯଦି କୃଷ୍ଣ ବନ୍ଦନର ବିଚାର ଆପଣଙ୍କ ମନକୁ ଛୁଉଁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।